ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ବିଭିନ୍ନ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଆମର ଏମ୍ସ ଯେଉଁ କଣ୍ଡକ୍ଟ କରେ ନର୍ସେଟ୍ ଏକ୍ଜାମ୍, ତ 2022ରେ ଆମର ନର୍ସିଂ ଅଫିସର ପାଇଁ କେବେ ଏମ୍ସ ତରଫରୁ ଏକ୍ଜାମ୍ ହେବାକୁ ଯାଉଛି ସେ ଡେଟ୍ ରିଲିଜ୍ ହୋଇଯାଇଛି। ତ ସେ ରିଗାର୍ଡିଂ ଆଜି ଭିଡ଼ିଓଟି ବନେଇବାକୁ ଯାଉଛି। ତ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ତ ଦେଖନ୍ତୁ, ଆପଣ ଯାଇକରି ଫାଷ୍ଟ କ୍ରୋମ୍କୁ ଯାଇକରି ଏଠି ଏମ୍ସ ସର୍ଚ୍ଚ କରିଦେବେ। ତ ଏଠି ଏମ୍ସ ସର୍ଚ୍ଚ କଲାପରେ ଆପଣଙ୍କର ଏମିତି କିଛି ପେଜ୍ ପଳେଇ ଆସିବ। ତ ଆପଣଙ୍କୁ ଯେଉଁ ଆମର ଓରିଜିନାଲ୍ ପେଜ୍ ରହିଲା ଏମ୍ସର, ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲାପରେ ଆପଣମାନେ ଦେଖିପାରିବେ ଆମର ଯେଉଁ ମେନ୍ ପେଜ୍ ଅଛି ଏମ୍ସର, ଏମ୍ସ ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ କରେ ନ୍ୟୁ ଦିଲ୍ଲୀ, ଯେଉଁ ତା'ର ମାନେ ହେଡ଼୍କ୍ୱାର୍ଟର, ତ ସେଇଥିରେ ଦେଖିବେ ଆପଣଙ୍କୁ ଏଠି କିଛି ଅପଡ଼େଟ୍ ପଳେଇ ଆସିଛି। ତ କ'ଣ ଅପଡ଼େଟ୍ ଆସିଛି ନା ଦେଖନ୍ତୁ, ଏଠି ଯେଉଁ ଦେଇଛି କି ଡେଟ୍ସ, ଠିକ୍ ଅଛି। ତ 2022-23 ପାଇଁ କ'ଣ କ'ଣ ସବୁ ଏକ୍ଜାମ୍ ହେବାକୁ ଯାଉଛି, ତ କି ଡେଟ୍ସ ଦେଇଦେଇଛି। ତ ଆପଣ ଏଠି ମୁଁ କ୍ଲିକ୍ କରି ଦେଖେଇ ଦେଉଛି ଆପଣଙ୍କୁ କି କ'ଣ ଏଠି ଶୋ କରୁଛି। ତ କି ଡେଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇସବୁ ଏକ୍ଜାମିନେସନ୍ କେବେ କ'ଣ କଣ୍ଡକ୍ଟ ହେଉଛି, ତ ଆପଣଙ୍କୁ ଏମିତି ଗୋଟେ ପଳେଇ ଆସିବ ଟେଣ୍ଟେଟିଭ୍ ସେଡ୍ୟୁଲ୍ ଫର ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟୁ ବି କଣ୍ଡକ୍ଟେଡ୍ ଡ୍ୟୁରିଂ ଦ ଇୟର 2022-23। ତ 2022-23 ପାଇଁ ଆମର କେଉଁ କେଉଁ ଏକ୍ଜାମ୍ କେବେ କେବେ କଣ୍ଡକ୍ଟ ହେଉଛି, ତ ସେ ରିଗାର୍ଡିଂ ଏଇଟା ଦେଇଦେଇଛି। ତ ଆପଣମାନେ ଦେଖିନେବେ, ମୁଁ ଆପଣଙ୍କୁ କହିଦେଉଛି ଆପଣ ଏଠି ଅଲଗା ଅଲଗା ସବୁ ଦେଇଛି, ମୁଁ କେବଳ ନର୍ସିଂ ଅଫିସର ପାଇଁ କହୁଛି। ତ ଦେଖିନେବେ ନର୍ସିଂ ଅଫିସର ପାଇଁ କେବେ ଦେଇଛି ଏକ୍ଜାମ୍, ନିଶ୍ଚିନ୍ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ ଆମର ଏଇ ଯେଉଁ 12 ନମ୍ବର ପଏଣ୍ଟରେ ଦେଇଛି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଫର୍ ନର୍ସିଂ ଅଫିସର ନର୍ସେଟ୍, ଯେଉଁଟା ଆମର ରହିଲା କ'ଣ ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବାକୁ ଯାଉଛି, ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମର ହେବାକୁ ଯାଉଛି 11 ସେପ୍ଟେମ୍ବର 2022, ଯେଉଁଟାକି ଆମର ସଣ୍ଡେରେ ରହିବ। 11 ସେପ୍ଟେମ୍ବରରେ ଏକ୍ଜାମିନେସନ୍ ହେବାକୁ ଯାଉଛି ନର୍ସେଟ୍ ତରଫରୁ, ଆଉ ରେଜଲ୍ଟ ନୋଟିଫିକେସନ୍ ଆମର ପଳେଇ ଆସିବ 26 ସେପ୍ଟେମ୍ବର ଭିତରେ, ଠିକ୍ ଅଛି। ତ 26 ସେପ୍ଟେମ୍ବର ଭିତରେ ଆମର ପଳେଇ ଆସିବ ଏକ୍ଜାମ୍ ରେଜଲ୍ଟ, ଆଉ ଆମର ଏକ୍ଜାମ୍ ହେବାକୁ ଯାଉଛି 11 ସେପ୍ଟେମ୍ବର। ତ ତା ପୂର୍ବରୁ ମିନିମମ୍ ଅଗଷ୍ଟ କି ଆପଣମାନେ ଜୁଲାଇ କି ଅଗଷ୍ଟରେ ଭାବନ୍ତୁ କି ଆମର ନୋଟିଫିକେସନ୍ ରିଲିଜ୍ ହୋଇଯିବ ଆମର ଏମ୍ସ ପାଇଁ ଆପ୍ଲାଏ କରିବା ପାଇଁ। ତ ଜମା ବି ଲେଟ୍ ନ କରିକି ଆପଣମାନେ ପ୍ରିପେୟାର ହୁଅନ୍ତୁ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ପୂର୍ବରୁ ସେମାନେ ଭଲସେ ପ୍ରିପେୟାର ହୁଅନ୍ତୁ, ଯେମିତିକି ଆମର ଯେଉଁ ନର୍ସେଟ୍ର ଏକ୍ଜାମ୍ ଆସିବ ଯେମିତିକି ଆପଣମାନେ ଭଲସେ ତାକୁ କ୍ରାକ୍ କରିପାରିବେ, ଠିକ୍ ଅଛି। ତ ଭଲସେ ପ୍ରିପେୟାର ହୁଅନ୍ତୁ। ମୁଁ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଗୁଡ଼ିଏ MCQ ପାଟର୍ନରେ ଛାଡ଼ୁଛି କ୍ୱେଶ୍ଚିନ୍ ଆନ୍ସର୍, ତ ତାକୁ ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ନର୍ସେଟ୍ର ଏକ୍ଜାମିନେସନ୍ ଆମର ହେବାକୁ ଯାଉଛି 11 ସେପ୍ଟେମ୍ବର 2022ରେ, ତ ଜଲ୍ଦି ଜଲ୍ଦି ଆପଣମାନେ ଯାଇକରି ଏବେଠୁ ପ୍ରିପେୟାର ହୋଇଯାଆନ୍ତୁ, ଯେମିତିକି ଆପଣମାନେ ସେ ଏକ୍ଜାମିନେସନ୍କୁ ଫେସ୍ କରିପାରିବେ, ଆଉ ସେ ଏକ୍ଜାମିନେସନ୍କୁ କ୍ରାକ୍ କରି ଆପଣ ନର୍ସିଂ ଅଫିସର ହିସାବରେ ଏମ୍ସ, ଯେଉଁଟାକି ଆମର ସବୁଠୁ ବଡ଼ ପ୍ଲାଟଫର୍ମ ନର୍ସିଂ ଅଫିସରଙ୍କ ପାଇଁ, ତ ସେଠି ଆପଣମାନେ ଜବ୍ ପାଇପାରିବେ। ତ ଠିକ୍ ଅଛି, ଆପଣଙ୍କ ପାଇଁ ଏହା ହିଁ ଥିଲା ଆଜିର ଭିଡ଼ିଓ। ତ ଏଇଟା ବି ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ତ ତଳେ ୱେବସାଇଟ୍ ମୁଁ ଦେଇଦେଇଛି ଏମ୍ସର, ଜଲ୍ଦି ଜଲ୍ଦି ସେଠି ଦେଖିନିଅନ୍ତୁ, ନହେଲେ ଏମିତି ବି ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ରହିଲି, ଜୟ ଜଗନ୍ନାଥ।